ଥରକର କଥା, ସୀତାପୁର ଗାଁରେ ରାଘବ ନାମକ ଗୋଟିଏ କୃଷକ ରହୁଥିଲା। ସେ ସେହି ଗାଁର ଜମିଦାରଙ୍କଠୁ 10 ଏକର ଜମି ଚାଷ କରିବା ପାଇଁ ନେଇଥିଲା। ଜମିଟି କିନ୍ତୁ ଉର୍ବର ନଥିଲା। ରାଘବ ଓ ତା ସ୍ତ୍ରୀ କଠିନ ପରିଶ୍ରମୀ ଥିଲେ, କିନ୍ତୁ ପରିଶ୍ରମ ଅନୁସାରେ ତାଙ୍କୁ କିଛି ଫଳ ମିଳୁନଥିଲା। ରାଘବର 2ଟି ବଳଦ ଥିଲେ। ଗୋଟିଏ ବର୍ଷ ଭୀଷଣ ବନ୍ୟା ଆସିଲା। ତାର ଗୋଟିଏ ବଳଦ ସେହି ବନ୍ୟାରେ ଭାସିଗଲା। ଏହାଦ୍ୱାରା ରାଘବର ଅନେକ କ୍ଷତି ହେଲା। ରାଘବକୁ ସେହି ଜମିଟି ପାଇଁ ଜମିଦାରକୁ କଳନ୍ତର ଦେବାକୁ ପଡ଼ୁଥିଲା। ତେଣୁ ସେ ଅନ୍ୟ ଉପାୟ ନ ପାଇ ତାର ଆଉ ଗୋଟିଏ ବଳଦଟିକୁ ବିକିବା ପାଇଁ ବଜାରକୁ ଗଲା। ରାସ୍ତାରେ ଯାଉଥିବା ବେଳେ ସେ ଗୋଟିଏ ଅଦ୍ଭୁତ ବାମନକୁ ଭେଟିଲା। ସେହି ବାମନଟି ଛୋଟେଇ ଛୋଟେଇ ଚାଲୁଥିଲା। ରାଘବକୁ ଦେଖି ସେହି ବାମନଟି କହିଲା, ଭାଇ, ମୋ ଗୋଡ଼କୁ ମାଡ଼ ବାଜିଯାଇଛି, ମୁଁ ଚାଲିପାରୁନାହିଁ। ଏହି ରାସ୍ତାରେ ମୁଁ ମଧ୍ୟ ଯାଉଥିଲି, ତୁମେ ଦୟାକରି ତୁମ ବଳଦ ଉପରେ ମୋତେ ବସାଇ ନେଇଯିବ କି? ରାଘବକୁ ତା ପ୍ରତି ଦୟା ଆସିଲା। ସେ କହିଲା, ମୁଁ ବୁଝିପାରୁଛି ତୁମ ଗୋଡ଼ରେ ଯନ୍ତ୍ରଣା ହେଉଛି, କିନ୍ତୁ ଏଇଟା ମୋର ବଳଦ, ଗଧ କି ଘୋଡ଼ା ନୁହେଁ। ବଳଦଙ୍କ ଉପରେ ବସିବାଟା କେବେ ବି ଠିକ୍ କଥା ନୁହେଁ। ଏହା ଶୁଣି ବାମନଟି ରାଘବକୁ ଉତ୍ତର ଦେଲା, ରାତି ହେଇ ଆସିଲାଣି, ରାତିରେ ମୋ ସହିତ ଯଦି କିଛି ଅଘଟଣ ଘଟିଯାଏ, ମୋତେ ଯଦି ବଣପଶୁ ଆସି ଖାଇଯାଆନ୍ତି ତାହେଲେ। ଏହା ଶୁଣି ରାଘବର ସେହି ବାମନଟି ପ୍ରତି ବହୁତ ଦୟା ଆସିଲା। ସେ କହିଲା, ଠିକ୍ ଅଛି, ଏଭଳି ଅବସ୍ଥାରେ ଅନ୍ୟ କିଛି ରାସ୍ତା ନାହିଁ। ଏହାପରେ ରାଘବ ସେହି ବାମନଟିକୁ ଉଠାଇ ବଳଦ ଉପରେ ବସାଇଦେଲା। କିଛି ବାଟ ଗପସପ କରି ଯିବା ପରେ ବାମନଟି ରାଘବ ବିଷୟରେ ସବୁ କଥା ଶୁଣିଲା। ତୁମେ ବଳଦକୁ ଏତେ ଦୂର ବଜାରକୁ ଯାଇ ବିକିବା ଦରକାର ନାହିଁ, ମୁଁ ତୁମର ବଳଦକୁ କିଣିବି। ରାଘବ ଖୁସିରେ ସେହି ବାମନ କଥାରେ ରାଜି ହୋଇଗଲା। ଏହାପରେ ସେହି ବାମନଟି ସଙ୍ଗେ ସଙ୍ଗେ ଗୋଟିଏ ତମ୍ବାର ଢାଳ ବାହାର କଲା। ଢାଳଟି ଦେଖିବାକୁ ବଡ଼ ବିଚିତ୍ର ହୋଇଥିଲା। ସେଥିରେ ସେହି ବାମନ ଭଳି ଅନେକ ଗୁଡ଼ିଏ ଚିତ୍ର ଖୋଦେଇ ହୋଇଥିଲା। ସେ ସେହି ଢାଳଟିକୁ ରାଘବର ହାତକୁ ବଢ଼େଇଦେଲା। ଭାଇ, ମୁଁ ତୁମକୁ ତୁମ ବଳଦର ମୂଲ୍ୟ ଦେଇଦେଲି, ବର୍ତ୍ତମାନ ତୁମେ ତୁମ ଘରକୁ ଯାଇପାର। ଏହା ଶୁଣି ରାଘବ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଏହି ତମ୍ବା ଢାଳର ମୂଲ୍ୟ କ'ଣ ମୋର ବଳଦର ମୂଲ୍ୟ ସହିତ ସମାନ? ଜମିଦାର କଳନ୍ତର ସୁଝିବା ପାଇଁ ଏହା ଯଥେଷ୍ଟ ନୁହେଁ। ବାମନଟି ତା କଥା ଶୁଣି ହସିଲା ଏବଂ ତାକୁ କହିଲା, ମୋ ଉପରେ ବିଶ୍ୱାସ ରଖ, ଏହି ତମ୍ବା ଢାଳଟି ତୁମର ସବୁ ଅସୁବିଧା ଦୂର କରିଦେବ, ତୁମେ ଖୁସିରେ ତୁମର ଜୀବନ ବିତାଇ ପାରିବ। ଓହୋ ହୋ, ମୁଁ ଭୁଲିଗଲି କହିବା ପାଇଁ, ପ୍ରକୃତ କଥାଟା ମୁଁ ଏପର୍ଯ୍ୟନ୍ତ ତୁମକୁ କହିନାହିଁ। ତୁମେ ତୁମ ଘରେ ପହଞ୍ଚିବା ସଙ୍ଗେ ସଙ୍ଗେ ଗାଧୋଇ ପଡ଼ିବ, ଘରକୁ ଭଲ ଭାବେ ସଫା କରି ସେଠାରେ ଏହି ଢାଳଟିକୁ ରଖିବ, ତାକୁ ଖୋଲିବ ଏବଂ କହିବ, ମୋତେ ତୁମେ ସାହାଯ୍ୟ କର, ବୁଝିଲ? ଏହା କହିସାରି ବାମନଟି ବଳଦ ଉପରେ ବସି ସେଠାରୁ ଚାଲିଗଲା। ରାଘବ ମଧ୍ୟ ତମ୍ବା ଢାଳଟିକୁ ନେଇ ଆସି ତା ଘରେ ପହଞ୍ଚିଲା ଏବଂ ସ୍ତ୍ରୀକୁ ସବୁ ଘଟଣା କହିଲା। ଫଟା କପାଳ ଆମର, ସେ ଲୋକଟି ତୁମକୁ ପୁରା ଠକି ଦେଇଛି। ମୋତେ ଲାଗୁନି ସେଇଟା ଗୋଟିଏ ଠକ ହୋଇଥିବ, ରୁହ ଦେଖିବା। ଏହା କହି ରାଘବ ବାମନ କହିବା ପ୍ରକାରେ କାମ କଲା। ସେଇ ଢାଳଟିକୁ ଖୋଲିଲା ଏବଂ ତାକୁ କହିଲା, ହେ ତମ୍ବା ଢାଳ, ମୋତେ ତୁମେ ସାହାଯ୍ୟ କର। ରାଘବ ଏପରି କହୁ କହୁ ସଙ୍ଗେ ସଙ୍ଗେ ସେହି ତମ୍ବା ଢାଳ ଭିତରୁ 2ଟି ବାମନ ପଦାକୁ ବାହାରି ଆସିଲେ ଏବଂ ସୁନା ମୁଦ୍ରାର ବର୍ଷା କରିବାକୁ ଲାଗିଲେ। ପାଟି କରି ଡେଇଁ ଡେଇଁ ସେମାନେ ଖେଳୁଥାନ୍ତି। ରାଘବ ଓ ତା ସ୍ତ୍ରୀ ଅବାକ୍ ହୋଇ ଚାହିଁ ରହିଥାନ୍ତି। ତାପରେ ସେହି ବାମନମାନେ ରାଘବ ଓ ତା ସ୍ତ୍ରୀ ପାଇଁ ସୁନା ଥିଳିରେ ଖାଇବା ପରଷି ସେଠାରୁ ଉଭେଇ ଗଲେ। ରାଘବ ଓ ତା ସ୍ତ୍ରୀ ଏଭଳି ସୁଆଦିଆ ଖାଦ୍ୟ ଆଗରୁ କେବେ ବି ଖାଇନଥିଲେ। ସେହି ସୁନା ମୁଦ୍ରାରେ ରାଘବ ଗୋଟିଏ ନୂଆ ଘର କିଣିଲା ଏବଂ ଖୁସିରେ ରହିଲା। ଗ୍ରାମବାସୀମାନେ କିନ୍ତୁ ଏସବୁ କଥା ଜାଣିବାକୁ ପାଇଲେ। କିଛି ଦିନ ପରେ ଗାଁର ଜମିଦାର ମଧ୍ୟ ରାଘବ ବିଷୟରେ ସବୁ କଥା ଜାଣିଗଲେ। ସେହି ଅଦ୍ଭୁତ ତମ୍ବା ଢାଳ କଥା ମଧ୍ୟ ଜାଣିଲେ। ଥରେ ରାଘବ ଘରେ ନଥିବା ସମୟରେ ଜମିଦାର ଏବଂ ତାର ନୌକରମାନେ ତା ଘରେ ପଶି ସେହି ତମ୍ବା ଢାଳ ଆଉ ସମ୍ପତ୍ତି ନେଇ ଚାଲିଗଲେ। ଜମିଦାର ଅତି ପ୍ରଭାବଶାଳୀ ହୋଇଥିବା ହେତୁ ରାଘବ କିଛି କହିପାରିଲା ନାହିଁ। ଏହିପରି ଭାବେ ରାଘବ ପୁଣି ଥରେ ଗରିବ ହୋଇଗଲା। ଦିନେ ରାଘବର ସ୍ତ୍ରୀ ତାକୁ ଆସି କହିଲା ପୁଣି ଯାଇ ସେହି ବାମନକୁ ଭେଟିବା ପାଇଁ, ଯିଏ ସେହି ଯାଦୁର ଢାଳଟି ଦେଇଥିଲା। ରାଘବ ରାଜି ହୋଇ ସେହି ପୁରୁଣା ଜାଗାଟିକୁ ପୁଣି ବାହାରିଗଲା। ସେହି ବାମନଟି ସେହି ଜାଗାରେ ଗୋଟିଏ ଗଛ ଉପରେ ଯାଇ ବସିଥିଲା। ରାଘବକୁ ଦେଖି ସେ ତଳକୁ ଆସି ତାକୁ କହିଲା,
କେମିତି ଅଛ ରାଘବ ଭାଇ, ଢାଳଟି କିଛି ସାହାଯ୍ୟ କଲା ନା ନାହିଁ? ରାଘବ ବାମନଟିକୁ ସବୁ କଥା ବର୍ଣ୍ଣନା କରି କହିଲା। ସବୁ ଶୁଣିସାରି ବାମନଟି ସଙ୍ଗେ ସଙ୍ଗେ ଗଛ ଉପରକୁ ଚଢ଼ିଗଲା। ଗୋଟିଏ ରୂପା ଢାଳ ଗଛ କୋରଡ଼ରୁ ନେଇ ଆସିଲା ଏବଂ ରାଘବକୁ ଦେଲା। ରାଘବ ସେହି ରୂପା ଢାଳଟି ନେଇ ଖୁସି ହୋଇ ଘରକୁ ଫେରିଲା। ଜମିଦାର ଜଣକ ଏହି କଥା ପୁଣି ଜାଣିପାରିଲେ। ରୂପା ଢାଳଟିକୁ ଚୋରାଇବା ପାଇଁ ମନ କରି ସେ ଗୋଟିଏ ଯୋଜନା ପାଞ୍ଚିଲେ। ରାତ୍ରିରେ ଭୋଜନ ପାଇଁ ରାଘବକୁ ଡକାଇ ପଠାଇଲେ। ମୁଁ ଶୁଣିଲି ତୁମ ପାଖରେ ଜାଦୁଇ ଢାଳ ଅଛି, ମୁଁ ତାହା ଦେଖିବାକୁ ଚାହୁଁଛି, ଦେଖାଇବ କି? ଜମିଦାରଠୁ ଏହା ଶୁଣି ରାଘବ ସେହି ରୂପା ଢାଳଟିକୁ ବାହାର କଲା ଏବଂ ଧୀରେ ଧୀରେ ଜମି ଉପରେ ରଖିଲା ଏବଂ କହିଲା, ହେ ରୂପା ଢାଳ, ମୋତେ ସାହାଯ୍ୟ କର। ସଙ୍ଗେ ସଙ୍ଗେ ଦୁଇଟି ଭୟଙ୍କର ଲୋକ ସେହି ଢାଳ ଭିତରୁ ବାହାରି ଆସିଲେ ଏବଂ ଜମିଦାରକୁ ନିର୍ଦ୍ଧୁମ ପିଟିବାକୁ ଲାଗିଲେ। ଜମିଦାର ବାପା ଲୋ ମା ଲୋ ମରିଗଲି ବୋଲି ପାଟି କରୁଥାନ୍ତି। ରାଘବ ମୋତେ ପଞ୍ଚାରେ ମାରିଦେବେ ରେ, ମାନେ ମୋତେ ପଞ୍ଚା, ରାକ୍ଷସୀକୁ ଢାଳ ଭିତରକୁ ନେ। ଏହା ଶୁଣି ରାଘବ କହିଲା, ପ୍ରଥମେ ମୋର ତମ୍ବା ଢାଳ ମୋତେ ଫେରାଅ। ସଙ୍ଗେ ସଙ୍ଗେ ଜମିଦାର ଯାଇ ସେହି ତମ୍ବା ଢାଳଟି ଆଣି ରାଘବକୁ ଫେରାଇଲା। ଏହାପରେ ସେହି ଭୟଙ୍କର ଲୋକ ଦୁଇଟି ରୂପା ଢାଳ ଭିତରକୁ ଚାଲିଗଲେ। କିଛି ଦିନ ଭିତରେ ରାଘବ ସେହି ଗାଁର ସବୁଠାରୁ ଧନୀ ବ୍ୟକ୍ତି ହୋଇଗଲା। ତା'ପରଠାରୁ ରାଘବ ଓ ତା ସ୍ତ୍ରୀ ଖୁସିରେ ଜୀବନଯାପନ କଲେ। ଅନେକ ଦିନର ତଳର କଥା, ଗୋଟିଏ ଗାଁରେ ଗଙ୍ଗା ନାମକ ଗୋଟିଏ ବୟସ୍କ କୃଷକ ରହୁଥିଲା। ସେ ଭାରି ଗରିବ ଥିଲା, ବୁଢ଼ା ହୋଇଯାଇଥିବାରୁ କଠିନ କାମ କରିପାରୁନଥିଲା। ଦିନେ ସକାଳୁ ସ୍ତ୍ରୀ ମଙ୍ଗାମା ଦେଇଥିବା ଦୁଇଟି ରୁଟି ନେଇ ପାଖରେ ଥିବା ପାହାଡ଼କୁ ସେ ଘାସ କାଟିବା ପାଇଁ ବାହାରିଗଲା। ପାହାଡ଼ରେ ପହଞ୍ଚି ଗଛ ଡାଳରେ ଘୋଟଣାଟିକୁ ଝୁଲାଇ ଦେଇ ସେ ଘାସ କାଟିବାକୁ ଆରମ୍ଭ କଲା। ଅନେକ ସମୟ ପର୍ଯ୍ୟନ୍ତ ସେ ଘାସ କାଟି ଲାଗିଲା। ତାପରେ ହାଲିଆ ହୋଇଯିବା ପରେ କିଛି ସମୟ ପରେ ଯାଇ ଗଛ ଛାଇରେ ବସିପଡ଼ିଲା। ଗଛ ଡାଳ ଉପରେ ବନ୍ଧା ହୋଇଥିବା ଘୋଟଣାଟିରୁ ରୁଟିର ବାସ୍ନା ମହକୁଥାଏ। ସେହି ସମୟରେ ଗୋଟିଏ ମାଙ୍କଡ଼ ଦଳ ରୁଟିର ବାସ୍ନା ପାଇ ଗଛ ଉପରକୁ ଚଢ଼ିଯାଇ ଡେଇଁବାକୁ ଲାଗିଲେ। ଗଛ ଡାଳରୁ ଘୋଟଣାରୁ ରୁଟି ବାହାର କରି ଖାଇବାକୁ ଲାଗିଲେ। ଏହା ଦେଖି ସେ କିଛି କରିନପାରି ଚୁପଚାପ ବସି ରହିଲା। ତାକୁ ହଲଚଲ ନ ହେଉଥିବା ଦେଖି ମାଙ୍କଡ଼ମାନେ ଭାବିଲେ ଯେ ଏଇଟା ଗୋଟିଏ ମୂର୍ତ୍ତି ଅଟେ ବୋଧେ। ସବୁତକ ମାଙ୍କଡ଼ କିଛି ଦୂରରେ ବସି ତାକୁ ମଟମଟ ଚାହିଁ ବସିଥାନ୍ତି। କିଛି ସମୟ ପରେ ସେମାନେ ସେହି ବୁଢ଼ାର ପାଖକୁ ଆସି ତାର ଚାରିପଟେ ବୁଲି ବୁଲି ନାଚିବା ଆରମ୍ଭ କରିଦେଲେ। ଗଙ୍ଗା କିନ୍ତୁ ଟିକିଏ ବି ହଲଚଲ ହେଲା ନାହିଁ। ମାଙ୍କଡ଼ମାନେ ନିଜ ଭିତରେ କଥା ହେଇ ଗଙ୍ଗା ପାଖକୁ ଆସିଲେ। ସେମାନେ ବିଭିନ୍ନ ନାଚ ଗୀତ ଗାଇ ତା ଚାରିପଟେ ବୁଲି ଲାଗିଥାନ୍ତି, ଜମା ଡରୁନଥାନ୍ତି। ସେମାନେ ଭାବୁଥାନ୍ତି ଯେ ଏହା ଗୋଟିଏ ନିଶ୍ଚଳ ମୂର୍ତ୍ତି। ତାପରେ ସେମାନେ ତାକୁ ଟେକି ନେଇ ସେଠାରେ ଥିବା ଏକ ପୁରୁଣା ମନ୍ଦିରର ପାହାଚ ଉପରେ ବସାଇଦେଲେ। କୋଉଠୁ ଯାଇ ସୁନା ମୁଦ୍ରା ସବୁ ଧରି ଆସିଲେ। ସୁନା ମୁଦ୍ରାକୁ ଗଙ୍ଗା ପାଖରେ ରଖି ମାଙ୍କଡ଼ମାନେ ଚାଲିଗଲେ। ଗଙ୍ଗା ଆଖି ବନ୍ଦ କରି ସେଠି ବସି ରହିଥିଲା। ମାଙ୍କଡ଼ମାନେ ଗଲା ପରେ ସେ ଆଖି ଖୋଲି ମାଙ୍କଡ଼ଙ୍କର ଏହିଭଳି ବ୍ୟବହାରକୁ ଭାବି ମନେ ମନେ ହସିବାକୁ ଲାଗିଲା। ସେ ଭାବିଲା ଯେ ଯାହା ହେଉ, ବହୁତ ଦିନ ପରେ ଭାଗ୍ୟ ବଦଳି ଯାଇଛି। ସେ ସେହି ସୁନା ମୁଦ୍ରା ସବୁ ଗୋଟେଇ ଘରକୁ ଫେରିଲା। ସେ ମନେ ମନେ ଭାରି ଖୁସି ଥାଏ, କାରଣ ତାର ଭାଗ୍ୟ ଖୋଲିଗଲା ଭଳି ତାକୁ ଲାଗୁଥାଏ। ଏତେ ଗୁଡ଼ିଏ ସୁନା ମୁଦ୍ରା ଦେଖି ସେ ବହୁତ ଖୁସି ହୋଇଯାଇଥାଏ। ତୁମେ ପରା ଘାସ କାଟିବାକୁ ଯାଇଥିଲ, ଖାଲି ହାତରେ କୁଆଡ଼େ ଆସିଲ? ଘାସ କାହିଁ, କଣ ହେଲା, ଖୁସି ଦିଶୁଛ? ଗଙ୍ଗାଠୁ ଏହା ଶୁଣି ସେ କହିଲା, ଭାଗ୍ୟ ଆମ ଦୁଆରକୁ ଆସି ପହଞ୍ଚିଛି। ଏହା କହି ତା ସ୍ତ୍ରୀ ଆଗରେ ସେ ପୁରା କାହାଣୀ ଗପିଲା। ମାଙ୍ଗାମା ମଧ୍ୟ ଏହିସବୁ କଥା ଶୁଣି ଭାରି ଖୁସି ହେଇଗଲା। ଆମ ପାଇଁ ସୁନାର ମାଙ୍କଡ଼ ଅଟନ୍ତି, ସେମାନଙ୍କ ସହ ଆମର ପୂର୍ବ ଜନ୍ମର ସମ୍ପର୍କ ଅଛି ନିଶ୍ଚୟ। ତା ସ୍ତ୍ରୀଠୁ ଏହିଭଳି କଥା ଶୁଣି ସେ ଖୁସି ହେଇ କହିଲା, ଯାହା କହୁଛ ନିହାତି ସତ, ସେମାନଙ୍କ ସହିତ ଆମର ପୂର୍ବ ଜନ୍ମର ସମ୍ପର୍କ ରହିଛି ନିଶ୍ଚୟ। ଏହା ପରଠାରୁ ଆମେ ବହୁତ ଖୁସିରେ ରହିବା, ଆଉ କୌଣସି ଦୁଃଖ ରହିବନି ଆମର। ଦିନେ ମାଙ୍ଗାମାର ପଡ଼ୋଶୀ କାନ୍ତାମା ତାଙ୍କ ଘରକୁ ଆସିଲା। ମାଙ୍ଗାମା ଘର ଭିତରେ
ଏହିଭଳି ସାଜସଜ୍ଜା ସବୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା ଏବଂ ତାକୁ ପଚାରିଲା, ମାଙ୍ଗା ମା, କଥା କ'ଣ? ତମ ଘର ତ ଚମକୁଛି, ଖଜଣା ଫଜଣା କୋଉଠୁ ମିଳିଗଲା କି? କାନ୍ତାମାଠୁ ଏଭଳି ସବୁ ଶୁଣି ମାଙ୍ଗା ମା କୌଣସି ବି କଥା ତାକୁ ଲୁଚାଇଲା ନାହିଁ, ସବୁ ସତ କଥା ତା ଆଗରେ ଗପି କହିଲା। ଏହା ଶୁଣି କାନ୍ତାମାର ଈର୍ଷାର ସୀମା ରହିଲା ନାହିଁ। ସେ ଭାବିଲା ସେ ଏମିତି ଭାବେ ଧନୀ ହେଇଗଲା। ଏହା ଭାବି ଘରକୁ ଫେରି ତା ସ୍ୱାମୀ ସୁବାସ ଆଗରେ ସେ ସବୁ କହିଲା, ତୁମେ ମାଙ୍କଡ଼ ରହୁଥିବା ପର୍ବତକୁ ଯାଇ ସେମାନଙ୍କଠୁ କେମିତି ହେଲେ ସୁନା ମୁଦ୍ରା ନେଇ ଆସ, ଆମେ ବି ଧନୀ ହେଇଯିବା, ବଢିଆରେ ରହିବା। ସୁବାସ ଏହି କଥାରେ ରାଜି ହେଇଗଲା। ସେ ବି ଭାରି ଲୋଭି ଥିଲା, ତେଣୁ ବଣକୁ ଯିବା ପାଇଁ ବାହାରି ପଡ଼ିଲା। ତା ପରଦିନ କାନ୍ତାମା ସୁବାସ ପାଇଁ 2 ରୁଟି ବନେଇଦେଲା ଏବଂ ଘୋଟଣା ଦେଇ ସକାଳୁ ସକାଳୁ ପର୍ବତ ଆଡ଼କୁ ପଠାଇଦେଲା। ସୁବାସ ଘୋଟଣା ନେଇ ପାହାଡ଼କୁ ଗଲା। ସେ ଗଛର ଡାଳରେ ଘୋଟଣା ବାନ୍ଧି ଗଛ ତଳେ ମୂର୍ତ୍ତି ଭଳି ବସି ରହିଲା। ଟିକିଏ ପରେ ମାଙ୍କଡ଼ ଦଳ ଆସି ସେଠାରେ ପହଞ୍ଚିଗଲେ। ସେହି ଘୋଟଣାରୁ ରୁଟିର ବାସ୍ନା ଚାରିଆଡ଼େ ମହକୁଥାଏ। ପୂର୍ବ ଭଳି ମାଙ୍କଡ଼ମାନେ ସେହି ସବୁ ରୁଟିକୁ ଖାଇଗଲେ। ପରେ ସୁବାସକୁ ମୂର୍ତ୍ତି ଭାବି ତାକୁ ଟେକି ଟେକି ନେଇ ମାଙ୍କଡ଼ମାନେ ଚାଲିବାକୁ ଲାଗିଲେ। ଏହା ଦେଖି ସୁବାସ ମନେ ମନେ ଖୁସି ହେଇ ହସୁଥାଏ। କୁତୁକୁତୁ ଲାଗିବାରୁ ସେ ହସିବାକୁ ଆରମ୍ଭ କରିଦେଲା। ଏହା ଦେଖି ମାଙ୍କଡ଼ମାନେ ରାଗିଯାଇ ତାକୁ ଜମି ଉପରେ ଛେଚି ପକାଇଦେଲେ ଏବଂ ତା ମୁଣ୍ଡକୁ ବାଡ଼େଇବାକୁ ଆରମ୍ଭ କରିଲେ। ତାର ପୁରା ଦେହକୁ ରାମ୍ପୁଡ଼ି ପକାଇଲେ। ତାପରେ ସେମାନେ ତାକୁ ସେଠାରେ ଛାଡ଼ିଦେଇ ଦୌଡ଼ି ଦୌଡ଼ି ପଳାଇଗଲେ। ସୁବାସ ରକ୍ଷା ପାଇଯିବାରୁ ଭଗବାନଙ୍କୁ ଧନ୍ୟବାଦ ଦେଇ ଘରକୁ ଫେରି ଆସିଲା। କାନ୍ତମାକୁ ଆସି କହିଲା, ଦେଖେ ମାଙ୍କଡ଼ମାନେ ମୋ ସହ କ'ଣ କଲେ। ଏହା କହି ସେ କାନ୍ଦି ପକାଇଲା। କାନ୍ତମା ତାକୁ କହିଲା, ଗଙ୍ଗା ପାଇଁ ସେମାନେ ସୁନା ମାଙ୍କଡ଼, କିନ୍ତୁ ଆମ ପାଇଁ ଦୁଷ୍ଟ ମାଙ୍କଡ଼। ଭଲ ଲୋକର ଭାଗ୍ୟରେ ଭଲ ହିଁ ହେବ, ଯାହା ଆମ ଭାଗ୍ୟରେ ଲେଖା। ଏହାପରେ ସେମାନେ ଆଉ ବେଶୀ ଲୋଭ କଲେ ନାହିଁ। ତାଙ୍କ ପାଖରେ ଯାହା ବି ଥିଲା ତାକୁ ନେଇ ସୁଖରେ ଶାନ୍ତିରେ ବଞ୍ଚିବାକୁ ଚେଷ୍ଟା କଲେ। ନିଜର ଭୁଲ ମଧ୍ୟ ବୁଝିପାରିଲେ। Please watch and subscribe to our channel and don't forget to tap the bell icon. Thank you.